ଭକ୍ତଗଣ, ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ସ୍ୱପ୍ନ ଦେଖେ। ସ୍ୱପ୍ନ କେବଳ ମନର କଳ୍ପନା ନୁହେଁ, ବରଂ ଏହା ଆମର ଅବଚେତନ ମନର ଏକ ଦର୍ପଣ, ଭବିଷ୍ୟତର ଏକ ସୂଚନା କିମ୍ବା ପ୍ରକୃତି ଓ ଈଶ୍ୱର ଦ୍ୱାରା ପ୍ରେରିତ ଏକ ସଂକେତ। ପ୍ରାଚୀନ ଶାସ୍ତ୍ର ଓ ପୁରାଣ ମାନଙ୍କରେ ବିଭିନ୍ନ ପ୍ରକାରର ସ୍ୱପ୍ନର ବିସ୍ତୃତ ବ୍ୟାଖ୍ୟା ରହିଛି। ଜଳ ଜୀବନର ଆଧାର ଏବଂ ଶୁଦ୍ଧିର ପ୍ରତୀକ। ସ୍ୱପ୍ନରେ ଜଳର ଦର୍ଶନ ଜୀବନରେ ଘଟିବାର ଅନେକ ମହତ୍ୱପୂର୍ଣ୍ଣ ପରିବର୍ତ୍ତନର ସୂଚନା ଦେଇଥାଏ। ପ୍ରସିଦ୍ଧ ଗ୍ରନ୍ଥ ସ୍ୱପ୍ନ ଚିନ୍ତାମଣି ଏବଂ ଅନ୍ୟାନ୍ୟ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଜଳ ଦେଖିବାର ବିଭିନ୍ନ ଅର୍ଥ ହୋଇପାରେ। ପ୍ରଥମଟି ହେଲା ନିର୍ମଳ ଓ ଶାନ୍ତ ଜଳ, ଯଥା ପୋଖରୀ, ହ୍ରଦ, ଶାନ୍ତ ସମୁଦ୍ର। ଏହାର ଅର୍ଥ ହେଉଛି ଏହା ଏକ ଅତ୍ୟନ୍ତ ଶୁଭ ସଂକେତ। ଏହା ସୂଚାଏ ଯେ ଆପଣଙ୍କ ଜୀବନରେ ମାନସିକ ଶାନ୍ତି ଆସିବ, କଷ୍ଟ ଦୂର ହେବ ଏବଂ ଜୀବନରେ ସ୍ଥିରତା ଓ ସମୃଦ୍ଧି ପ୍ରବେଶ କରିବ। ଏହି ସ୍ୱପ୍ନ ଆଶା, ଆନନ୍ଦ ଏବଂ ଆତ୍ମିକ ଉନ୍ନତିର ସୂଚକ। ବହୁଥିବା ଜଳ, ଯଥା ନଦୀ, ଝରଣା, ବନ୍ୟା। ଏହି ପ୍ରକାରର ସ୍ୱପ୍ନ ଏହା ସୂଚାଏ ଯେ ଜୀବନରେ ପରିବର୍ତ୍ତନ ଆସିବ। ବହୁଥିବା ଜଳ ଜୀବନର ଗତିଶୀଳତାକୁ ଇଙ୍ଗିତ କରେ। ଏହା ହୋଇପାରେ ନୂତନ କାର୍ଯ୍ୟ, ସ୍ଥାନାନ୍ତର କିମ୍ବା ଚିନ୍ତାଧାରାର ପରିବର୍ତ୍ତନ। ସ୍ପଷ୍ଟ ଓ ଶୁଭ୍ର ବହୁଥିବା ଜଳ ଉନ୍ନତିର ସୂଚକ, କିନ୍ତୁ କଳୁଷିତ ବା ରଙ୍ଗୀନ ଜଳ ଚିନ୍ତା, ବିପଦର ସଂକେତ ଦେଇପାରେ। ତୃତୀୟଟି ହେଲା ବର୍ଷା ହେଉଥିବା ଦୃଶ୍ୟ, ଅର୍ଥାତ୍ ବର୍ଷା ହେଉଥିବା ଦେଖିଲେ ତାହା ଈଶ୍ୱରୀୟ କୃପା, ଅଭାବ ଦୂରୀଭୂତ ହେବା ଏବଂ ନୂତନ ଆରମ୍ଭର ସୂଚକ। ଏହା ଜୀବନରେ ସଫଳତା ଓ ସମୃଦ୍ଧି ଆଣିଥାଏ। ମୃଦୁ ବର୍ଷା ଧାରା ଶାନ୍ତି ଆଣେ, କିନ୍ତୁ ମୁଷଳଧାର ବର୍ଷା ଅପ୍ରତ୍ୟାଶିତ ପରିବର୍ତ୍ତନ ବା ବିପଦ ସୂଚିତ କରିପାରେ। ସୁଖା ପଡ଼ିଆରେ ବର୍ଷା ବା ଜଳଧାରା, ଏହା ଇଙ୍ଗିତ କରେ ଯେ ଆପଣଙ୍କ ଜୀବନରେ କୌଣସି ଏହା ଦର୍ଶାଏ ଯେ ଆପଣଙ୍କ ଜୀବନର କୌଣସି ସୁଖା ଅଧ୍ୟାୟ, ଯଥା ଅସଫଳତା, ନିରାଶା, ରୋଗ ଶେଷ ହୋଇ ନୂତନ ଆଶା, ସୁଯୋଗ ଓ ସଫଳତା ଆସିବ। ଏହା ଏକ ଶୁଭ ସଂକେତ। ପଞ୍ଚମଟି ହେଲା ଜଳରେ ସ୍ନାନ କରିବା ବା ବସିବା। ଏହା ଇଙ୍ଗିତ କରେ ଏହା ପାପ ମୋଚନ, ଶୁଦ୍ଧି ଏବଂ ଆତ୍ମିକ ଶାନ୍ତିର ପ୍ରତୀକ। ଜଳରେ ସ୍ନାନ କଲେ ଭବିଷ୍ୟତରେ ମାନସିକ ଓ ଶାରୀରିକ କଷ୍ଟରୁ ମୁକ୍ତି ମିଳେ। ନିର୍ମଳ ଜଳରେ ସ୍ନାନ ଅଧିକ ଶୁଭକର। 6 ନମ୍ବରଟି ହେଲା ଗଭୀର ଜଳ, ଯଥା ଗଭୀର କୂଅ ବା ସମୁଦ୍ର। ଗଭୀର ଜଳ ଜୀବନର ଗୁପ୍ତ ରହସ୍ୟ, ଅଜ୍ଞାତ ଭୟ କିମ୍ବା ଗଭୀର ଆତ୍ମିକ ଜ୍ଞାନର ସୂଚକ। ଯଦି ଜଳ ସ୍ପଷ୍ଟ ଓ ଶାନ୍ତ ଅଟେ, ତେବେ ଏହା ଆପଣଙ୍କର ଆଭ୍ୟନ୍ତରୀଣ ଶକ୍ତି ବା ଗୁପ୍ତ ଯୋଗ୍ୟତା ବାହାରକୁ ଆସିବାର ସଂକେତ। କିନ୍ତୁ ଯଦି ଜଳ ଅସ୍ପଷ୍ଟ କିମ୍ବା ଅଶାନ୍ତ ଗଭୀର ଜଳ, ଏହା ସାବଧାନୀର ସୂଚନା ଦେଇପାରେ। ସପ୍ତମଟି ହେଲା ଜଳ ମଧ୍ୟରେ କମଳର ଫୁଲ। ଏହା ଅତ୍ୟନ୍ତ ଶୁଭ ଓ ସମୃଦ୍ଧିର ପ୍ରତୀକ। କମଳ ପଙ୍କରେ ଫୁଟେ, ତଥାପି ପବିତ୍ର ରହେ। ତେଣୁ ଏହି ସ୍ୱପ୍ନ ସୂଚାଏ ଯେ ଆପଣ କଠିନ ପରିସ୍ଥିତିରେ ମଧ୍ୟ ଧର୍ମ, ପବିତ୍ରତା ଓ ସଦାଚାର ରକ୍ଷା କରିବେ ଏବଂ ଶେଷରେ ବିଜୟୀ ହେବେ। କିନ୍ତୁ ଦର୍ଶକ ବନ୍ଧୁ, ସାବଧାନ! ସ୍ୱପ୍ନର ଫଳ ବ୍ୟକ୍ତିର ମାନସିକ ଅବସ୍ଥା, କର୍ମ ଓ ପରିସ୍ଥିତି ଉପରେ ନିର୍ଭର କରେ। କେବଳ ସ୍ୱପ୍ନ ଦେଖି ଭୟଭୀତ ହେବା ଉଚିତ ନୁହେଁ। ସ୍ୱପ୍ନକୁ ଏକ ସଂକେତ ବା ମାର୍ଗଦର୍ଶକ ଭାବରେ ନେଇ ଧୈର୍ଯ୍ୟ, ବିବେକ ଓ ସତ୍କର୍ମର ସହିତ ଜୀବନର ପରିଚାଳନା କରିବା ଉଚିତ। ଯେକୌଣସି ଗୁରୁତ୍ୱର ଚିନ୍ତା ଥିଲେ ଜ୍ଞାନୀ ବ୍ୟକ୍ତି ବା ଆଧ୍ୟାତ୍ମିକ ଗୁରୁଙ୍କ ସହ ପରାମର୍ଶ କରିବା ନିହାତି ଆବଶ୍ୟକ। ଜଳ ହେଉଛି ଜୀବନଦାୟିନୀ ଶକ୍ତି। ସ୍ୱପ୍ନରେ ଜଳ ଦର୍ଶନରେ ଜୀବନରେ ଆସିବାର ପରିବର୍ତ୍ତନ, ଶୁଦ୍ଧି ଓ ନୂତନ ଶୁଭାରମ୍ଭର ସୂଚନା ଦେଇଥାଏ। ଶାନ୍ତ ଚିତ୍ତରେ ଏହି ସଂକେତକୁ ବୁଝି ଧର୍ମ ପଥରେ ଅଗ୍ରସର ହେବା ହେଉଛି ଜ୍ଞାନୀ ବ୍ୟକ୍ତିଙ୍କ କର୍ତ୍ତବ୍ୟ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଏତଦ୍ ମଧ୍ୟରୁ ଆପଣ କେଉଁ ପ୍ରକାର ସ୍ୱପ୍ନ ଦେଖିଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ, ଜୟ ଜଳଦେବତାଙ୍କ ଜୟ। ଭଗବାନ ଶିବ ଓ ମା ପାର୍ବତୀ ଆପଣଙ୍କ ଜୀବନକୁ ମଙ୍ଗଳମୟ କରନ୍ତୁ। ରାଧେ ରାଧେ।